ହରେ କୃଷ୍ଣା, ରାଧେ ରାଧେ। ଆଜି ଆମେ ଚର୍ଚ୍ଚା କରିବା ନ୍ୟୁମରୋଲୋଜି ବିଷୟରେ। ନ୍ୟୁମରୋଲୋଜିର ପାର୍ଟ 2ରେ ଆମେ ଦେଖିବା ଯେ ଆଜି ଜାଣିବାକୁ ଚାହିଁବା ଯେଉଁମାନଙ୍କର ଜନ୍ମ ତାରିଖ 5 ତାରିଖ, 14 ତାରିଖ ଆଉ 23 ତାରିଖ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଯେଉଁମାନଙ୍କର ଜନ୍ମ ତାରିଖ 5, 14 ଆଉ 23 ତାରିଖ, ସେମାନଙ୍କର ମୂଲାଙ୍କ ହେଲା 5। ସେମାନଙ୍କର ରୁଲିଂ ପ୍ଲାନେଟ୍ ହେଲା ବୁଧଦେବ। ବୁଧଦେବକୁ ଆମେ ଇଣ୍ଟରନାଲ୍ ପ୍ଲାନେଟ୍ କହୁ, ବୁଧ ଆଉ ଶୁକ୍ରଦେବ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଧ୍ୟରେ ସେମାନଙ୍କର ଉପସ୍ଥିତି। ସେଥିପାଇଁ ଇଣ୍ଟରନାଲ୍ ପ୍ଲାନେଟ୍ ମଧ୍ୟ ଆମେ କହିଥାଉ। ଆଉ ସେ ଯେଉଁମାନଙ୍କର ଜନ୍ମ ତାରିଖ, ଆମେ 5 ତାରିଖରେ ଆଗେ କଥା ହେବା। 5 ତାରିଖରେ ଯେଉଁମାନଙ୍କର ଜନ୍ମ, ଡେଟ୍ ଅଫ୍ ବାର୍ଥରେ 5 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଗାର୍ଡ଼େନିଂ ବହୁତ ପସନ୍ଦ। ପାର୍କ ଯିବା, ଗାର୍ଡ଼େନିଂ କରିବା, ଆଉ କିଚେନରେ ମଧ୍ୟ ବେଳେବେଳେ ଗାର୍ଡ଼େନିଂ କରିଦିଅନ୍ତି। ଆଉ ସେମାନେ ସୋସିଆଲ୍ ସର୍କଲ୍ ବହୁତ ଭଲ। ସୋସିଆଲ୍ ସର୍କଲ୍ ମାନେ ବାତ୍ କରିବା ସେମାନଙ୍କୁ, ସେମାନେ ବାକ୍ ପଟୁତା। ସେମାନଙ୍କୁ କଥା ବାର୍ତ୍ତା ହେବା, ମିଳାମିଶା କରିବା, ଏସବୁ ବହୁତ ପସନ୍ଦ। ବେଳେବେଳେ ସେମାନେ ଡବଲ୍ ମାଇଣ୍ଡେଡ଼ ଥାଆନ୍ତି, କାରଣ ଏକ କଥାରେ ସେମାନେ ଟିକିକି ରହିପାରନ୍ତିନି। ବେଳେବେଳେ ଚେଞ୍ଜ ହେଇପାରନ୍ତି, କଥା କହିପାରନ୍ତି। ମାନେ ସେଥିପାଇଁ double minded. Double minded not in negative sense, ମାନେ ନେଗେଟିଭ୍ ସେନ୍ସରେ ଏଇଟା ନୁହଁ, କିନ୍ତୁ ସେ ଡବଲ୍ ମାଇଣ୍ଡେଡ଼ ଥାଆନ୍ତି, କାରଣ ଗୋଟେ କଥାକୁ ସେ ମାନେ ରହିପାରିବେନି ଗୋଟେ କଥାରେ। ସେ ତେଣୁକରି ସେକେଣ୍ଡ କଥା ମଧ୍ୟ କହିବେ। ସେମାନେ ସବୁବେଳେ ପ୍ଲାନିଂର ହିସ୍ସା ଥାଆନ୍ତି। ଅଫିସ୍ ହଉ, ଯେଉଁଠି ବି ହଉ, ଗୋଟେ କମିଟି ହଉ, ତାଙ୍କର ସୋସାଇଟି ହଉ, ପ୍ଲାନିଂର ସଦାବେଳେ ଏକ୍ଜିକ୍ୟୁସନ୍ ପାର୍ଟ ସେମାନେ ହେଇପାରନ୍ତିନି। ଆଉ ସେମାନଙ୍କୁ କିତାବ ବହୁତ, किताब लिखना ହଉ, किताब पढ़ना ହଉ, ମାନେ ସାହିତ୍ୟ, ଏସବୁ ଜିନିଷ ବହୁତ ପସନ୍ଦ। ସେମାନେ ମଧ୍ୟ ସିଏ, CS, accounting, ପୁରା ज़्यादा ହିସାବ କିତାବ ସେମାନଙ୍କୁ ବହୁତ ପସନ୍ଦ। ସେମାନେ ହିସାବ କିତାବ ରଖନ୍ତି ଆଉ ସମସ୍ତଙ୍କ ସହିତ ଏସେ ଘୁଲ ମିଲ ଯିବେ, ମାନେ ମିଳିମିଶି ଯିବେ ଯେ ଆପଣ ଜାଣିପାରିବେନି। ଆଉ ମାନେ ଏମିତି ହେବ ସ୍ୱଭାବ ସେମାନଙ୍କର ଯେ ମାନେ ଛୋଟ ପିଲାଙ୍କ ସହିତ ଛୋଟ ପିଲା ହେଇଯିବେ, ବଡ଼ ପିଲାଙ୍କ ସହିତ ବଡ଼ ହେଇଯିବେ। ଏଇସବୁ କଥା ସେମାନଙ୍କୁ ଇଏ। ଆକାଉଣ୍ଟିଂ ସେମାନଙ୍କୁ ବହୁତ, ହିସାବ କିତାବ ରଖିବା ବହୁତ ପସନ୍ଦ ସେମାନଙ୍କୁ। ସେମାନେ ବେଳେବେଳେ ସାଙ୍ଗସାଥି ସାଙ୍ଗରେ ଯଦି କୁଆଡ଼େ ଯାଆନ୍ତି ବି, ସାଙ୍ଗସାଥି ସାଙ୍ଗରେ ପଇସା ଆଗେ ହିସାବ, ପଇସାର ପୁରା କେୟାର ନେବେ। ପଇସା ରଖିବେ, କେମିତି କ'ଣ କରିବେ ଆଉ ପଇସା କେଉଁଠି ଲଗେଇବେ, କେମିତି ଲଗେଇବେ, ସେସବୁ ମାଲୁମ ତାଙ୍କୁ। ସେଇଥିପାଇଁ ସେନ୍ସ ଅଫ୍ ହ୍ୟୁମର୍ ସେମାନଙ୍କର ବହୁତ। ସେମାନଙ୍କୁ ଭିଡ଼ିଓ ଗେମ୍ ବେଳେବେଳେ ବହୁତ ପସନ୍ଦ। ଖାନା ଖାଇବା ସମୟରେ ବି ନେଟଫ୍ଲିକ୍ସ ଦେଖିବା, ଭିଡ଼ିଓ ଦେଖିବେ, ନହେଲେ ଟିଭି ଦେଖିବେ। ଟାଇମ୍ ପାସ୍, ସେମାନେ କାମ କରୁଥିବା ଅଫିସରେ ଦେଖିବେ, ବୋରିଂ ହେଇଯିବେ, ବେଳେବେଳେ ବୋରିଂ ଫିଲ୍ କରିବେ। ଆଉ ସେମାନଙ୍କୁ ସେଥିପାଇଁ ବ୍ରେକ୍ ମଝିରେ ମଝିରେ 3-4 ଘଣ୍ଟା କାମ କଲା ପରେ ମଝିରେ ଦରକାର। ଆଉ ଏସବୁ ଜିନିଷ ତାଙ୍କୁ ମୋବାଇଲ, ଟିଭି, ନେଟଫ୍ଲିକ୍ସ, ଏସବୁ ଜିନିଷ ମଧ୍ୟ ତାଙ୍କୁ ଦରକାର। ଆଉ ଯେଉଁମାନଙ୍କର ଜନ୍ମ ତାରିଖ ହେଉଛି 14 ତାରିଖ, ମୂଲାଙ୍କ ବି 5, ରୁଲିଂ ପ୍ଲାନେଟ୍ ହେଲେ ବୁଧଦେବ। ସେମାନେ କ'ଣ ମାନେ ସେମାନଙ୍କୁ ମାନେ 14 ତାରିଖରେ କ'ଣ ହେଉଛି, ସୂର୍ଯ୍ୟ ଆଉ ରାହୁ ଯୋଗରେ ସେମାନଙ୍କର ଜନ୍ମ। ଆଉ ସୂର୍ଯ୍ୟଙ୍କୁ ଗ୍ରହଣ ଲଗାଯାନ୍ତି ରାହୁ କେତୁ। ତେଣୁକରି ସେମାନଙ୍କୁ ସନଲାଇଟ୍ ଟିକେ ଟିକେ ବରଦାସ୍ତ ହୁଏ ନାହିଁ। ଆଇରେ ସେମାନଙ୍କର ଆଖିରେ ରାସେସ୍ ହେଇଯିବ, ଆଖିରେ ପୋଡ଼ା ଜଳା ହେବ, ଆଉ ଫଟିକ୍ ଆସିଯିବ, ରାସେସ୍ ହେଇଯିବ। ଆଉ ସେମାନଙ୍କର ମାନେ ସେମାନେ ସବୁବେଳେ ବ୍ରାଇଟ୍ ଲାଇଟ୍କୁ ଆଭଏଡ଼ କରିବା, ବ୍ରାଇଟ୍ ସନ୍କୁ ଆଭଏଡ଼ କରିବା ଉଚିତ। ସେମାନଙ୍କର ବେଳେବେଳେ ମାଇଗ୍ରେସନ୍ର ପ୍ରୋବ୍ଲେମ୍ ଆସେ, ପେଟକି ସମସ୍ୟା ଆସିବ। ଏ 14 ତାରିଖ ଜନ୍ମ ପିଲାବେଳେ ତେଜ ଧୂପକୁ, ମାନେ ତେଜ ମାନେ ଧୂପରେ ଯିବା ଦରକାର ନାହିଁ। ସେମାନେ ତେଜ ଧୂପକୁ ଟିକେ ନାପସନ୍ଦ କରନ୍ତି। ଆଉ ସେମାନେ ପିତାଜୀଙ୍କ ସହିତ ସମ୍ବନ୍ଧ ମଧ୍ୟ, ପିତାଜୀଙ୍କର ମତାନ୍ତର ମଧ୍ୟ ଅଧିକ ଦେଖିବାକୁ ମିଳେ। ତେଣୁକରି ସବୁ କିଛି ଓଭରଅଲ୍ ଭଲ। ସେମାନଙ୍କର ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ। ଆଉ ସେମାନେ ମାନେ କଥା କହିବାରେ ମଧ୍ୟ ମାହିର। ଏସବୁ ଜିନିଷ ଦେଖିବା। ଏବେ ଆସିବା ଆମେ 23 ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି। କେତେ 23 ତାରିଖରେ ଜନ୍ମ ହୋଇଛନ୍ତି ଯେଉଁମାନେ, ସେଇମାନଙ୍କର ମୂଲାଙ୍କ 5। କିନ୍ତୁ ସେଇମାନଙ୍କର 23 ତାରିଖରେ ଜନ୍ମ ହୋଇଥିବା ବହୁତ ଲକି, ଭାଗ୍ୟ ମାନେ ଭାଗ୍ୟଶାଳୀ। 5 ବି ଭାଗ୍ୟଶାଳୀ, 14 ବି ଭାଗ୍ୟଶାଳୀ, କିନ୍ତୁ ଏକ୍ସଟ୍ରା ଟିକେ ମାଇଲେଜ୍ ସେମାନଙ୍କୁ ମିଳିବ, କାରଣ ଚନ୍ଦ୍ର ଆଉ 23 ତାରିଖ ମାନେ ଚନ୍ଦ୍ର ଆଉ ଦେବଗୁରୁ ବୃହସ୍ପତିଙ୍କର ଯୋଗରେ ସେମାନଙ୍କର ଜନ୍ମ। ଆଉ ସେମାନଙ୍କର ଚନ୍ଦ୍ର ଆଉ ବୃହସ୍ପତି ୟୁତି ମଧ୍ୟ ବନେ। ସେଇଥିପାଇଁ ସେମାନଙ୍କର ପଇସା କେମିତି ଆସିବ ସେ ବାଟ କରନ୍ତି, ପଇସାର ହିସାବ କିତାବ ରଖନ୍ତି, ପଇସାର ସମଜ ମଧ୍ୟ ରଖନ୍ତି, ପଇସା କେଉଁଠି ଲଗେଇବେ, କେମିତି ଲଗେଇବେ, ମାନେ ଏସବୁ ଜିନିଷ ତାଙ୍କୁ ବହୁତ ମାଲୁମ। ଆଉ ମୁନ୍, କାହିଁକିନା ମୁନ୍ ହେଉଛି ବହୁତ ସେନ୍ସିଟିଭ୍ ପ୍ଲାନେଟ୍ ଆଉ ଚନ୍ଦ୍ରମାଟା ସେନ୍ସିଟିଭ୍ ପ୍ଲାନେଟ୍। ତେଣୁକରି ଚନ୍ଦ୍ରମା ନିଜ ହଜବ୍ୟାଣ୍ଡ ସହିତ ବି କମ୍ଫର୍ଟେବୁଲ୍ ନୁହଁ। ଚନ୍ଦ୍ରମା ସିର୍ଫ ଚନ୍ଦ୍ର, ମୁନ୍ ସିର୍ଫ ଗୁରୁଦେବ ସହିତ କମ୍ଫର୍ଟେବୁଲ୍। ତାପରେ ଆଉ ଏଇମାନେ 23 ତାରିଖ ଯେଉଁମାନେ ଜନ୍ମ, ସେମାନେ କେଉଁଠିକି ବି ଯାଆନ୍ତୁ, ସେମାନଙ୍କର ଛାପ ଛାଡ଼ିକିରି ଆସନ୍ତୁ। ସେମାନଙ୍କର ମାନେ ଏଇଟା ହେଉଛି ଗୋଟେ ଭଲ କ୍ୱାଲିଟି। ସେମାନେ ଯେଉଁଠିକି ଯାଆନ୍ତୁ, ସେ ତ ବାକ୍‌ପଟୁତା ଅଛନ୍ତି, ସେନ୍ସ ଅଫ୍ ହ୍ୟୁମର୍ ଭଲ, କଥା କହନ୍ତି, ପଇସାର ହିସାବ କିତାବ ରଖନ୍ତି। ସେମାନେ ଯେଉଁଠିକି ଯିବେ, ସେ ନିଜର ଛାପ ଛାଡ଼ିକିରି 23 ତାରିଖ ରଖନ୍ତି। ତେଣୁକରି 23 ତାରିଖରେ, ମାନେ 23/5, ଏମାନଙ୍କର ପାଖରେ ସେନ୍ସ ଅଫ୍ ହ୍ୟୁମର୍ ଅଛି ଆଉ ସେମାନଙ୍କର ଆକାଉଣ୍ଟେବିଲିଟି ଅଛି, ଆକାଉଣ୍ଟାଣ୍ଟ ନଲେଜ୍ ଅଛି। ପଇସାର ହିସାବ କିତାବ ରଖିବାର, ପଇସା କେସେ ଆସୁଛି, ପଇସାର ଭ୍ୟାଲୁ ମଧ୍ୟ ଜାଣନ୍ତି। ସେଥିପାଇଁ ମାନେ 5ରେ ଜନ୍ମ ହେବା ଲୋକମାନଙ୍କୁ, ମାନେ ସେମାନଙ୍କର ଗୋଟେ ଭଲ ରେମେଡ଼ିଜ୍ କହୁଛି। ସେମାନେ ଯେତେ ଗ୍ରିନେରୀ ଜିନିଷ କରିବେ ଆଉ ଗ୍ରୀନ୍ ଖାଇବେ, ଗ୍ରୀନ୍ ଡ୍ରେସ୍ ପିନ୍ଧିବେ, ସେମାନଙ୍କ ପାଇଁ ଆହୁରି ବହୁତ ବେଟରମେଣ୍ଟ ଆସିବ। ଆଉ ସେମାନଙ୍କୁ ଦେଖିବେ, ସେମାନଙ୍କର ଲାଇଫ୍ ଫର୍ଚୁନ୍ ଫେଭର୍ ବହୁତ କରିବ। ଗ୍ରୀନ୍ର ଯେତେ ଭେଜିଟେବୁଲ୍ ରହିଲା, ତା ସହିତ ଇଲାଇଚି ବି ହେଇଗଲା, ଏଇସବୁ ପକେଟ୍ ଫକେଟ୍ ରଖନ୍ତୁ। ଗ୍ରୀନ୍ର ଯେତେ ଡ୍ରେସ୍ ପିନ୍ଧିବେ, ତାର ବି ଭାଇବ୍ରେସନ୍ ଆପଣଙ୍କର ଆସିବ। ଆଉ ତେଣୁକରି ଆପଣଙ୍କର ମାନେ ଲାଇଫ୍ରେ ଦେଖିବେ ଚେଞ୍ଜେସ୍ ଆସିବ। ଏଇ ଟିକେ ହେଲ୍ଥ ଇସ୍ୟୁଜ୍ ପାଇଁ ରହିବ, ଯେଉଁ ମାଇଗ୍ରେସନ୍ ଆଉ ପେଟ କି ସମସ୍ୟା, ତା ପ୍ରତି ଟିକେ ଧ୍ୟାନ ଦେବେ। ଦେଖିବେ ଆପଣ ସବୁ ଓଭରଅଲ୍ ଭଲ ରହିବ। ଆଉ ଯଦି କିଛି ଅସୁବିଧା ହେଉଛି, ମୁଁ ଆହୁରି କିଛି ଆପଣଙ୍କୁ ବେଟରମେଣ୍ଟ କହିବି। Thank you. Hare Krishna, Radhe Radhe.